नमामि। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पंगुं लंघयते गिरिं यत्कृपातमहं वन्दे परमानन्दमाधवं यत्कृपातमहं वन्दे परमानन्दमाधवं। तन्नः प्रसीद वृजिनार्दन तेऽङ्घ्रिमूलं प्राप्ता विसृज्य वसति स्वदुपसनासा त्वत् सुन्दर स्मित निरीक्षण तीव्र काम तपता त्वना पुरुषभूषण देहि दास्यम् विख्यालकावृत मुखं तव कुण्डल श्री गण्डस्थलाधर सुधं हसितावलोकं दत्ता भयं च भुजदण्ड जुगं विलोक्य भक्ष्यः श्रियैकरमण च भवाम दास्यम् काष्ट्र्यङ्गते कल्पदायत मूर्च्छितेन सम्मोहितार्ज्य चरितान्न चलेत त्रैलोक्यां त्रैलोक्य सौभगमिदं च निरीक्ष्य रूपं यत गोद्विज द्रुम मृगा पुलकान्य बिभ्र व्यक्तं भवान् ब्रज भयार्ति हरोभिजातो देवो यथादि पुरुष सुरलोक गोपता तन्नो निधेहि कर पंकज आर्तबंधो तप्तस्तने सुच शिरा सुच किंकरीणा। सुखदेव गोस्वामी पाद कहते भगवान निकट रे व्याकुलता आरती याठारू बड़ी बड़ साधन मजना आ किसी ना भगवान सम्मुखें नम्र नवेदन आत्मसमर्पण एवं निजर आकुलता ज्ञापन ननर अश्रु भगवान वास्तव अर्घ्य भक्तिपूत चित्तर निजर दैन्य नवेदन करवा आरती ज्ञापन करवा एक हृदय जात हवा निमंते नवांग भक्ति जहां रही नवधा भक्ति ए सबुड़ साधन भजन ए सार वस्तु टीक पाइबापी एक कहीपर्नी सहजरे जीवर हृदय एक आसुनी निजर दुख गुहारी जनाऊ हाँ समय समय आसे जेतेबेले कौनसी भयानक विपदर सम्मुखीन हो जाए मनुष्य अति घोर संकट भयानक विपद जोटू उत्तीर्ण होवार किसी आशा नहीं कि उपाय नहीं कि संभावना नहीं अहे गोविंद रख सकल आशा भरसा शून्य हो जाए जीवर चतुर्विधा भजंती मांग जनाहा सुकृति नूर्जुन आर्त जिज्ञासु अर्थार्थी ज्ञानींच भरतर्ष आर्त शब्दटी प्रथम करदे गजराज तुल्य निरुपाय द्रौपदी तुल्य सकल भरोसा शून्य किसी भरोसा आना विश्वंद्रोण भाया आर्य पुरुष
ସମର୍ଥ ପୁରୁଷ ଯେଉଁମାନେ ମୁହଁରେ ଖାଲି ଟିକେ ଇସାରା ଦେଇଦେଲେ ମଧ୍ୟ ଦୁଃଶାସନ ଦୁର୍ଯ୍ୟୋଧନ କୌଣସି କାର୍ଯ୍ୟ କରିବାକୁ ଟିକେ ପଛେଇବେ ଓ ଚିନ୍ତା କରି କରିବେ, ସେମାନେ ବି ମୁହଁ ପୋତି ବସିଛନ୍ତି ନିରବ, କିଛି କହୁନାହାନ୍ତି। ସର୍ବମତେ ସମର୍ଥ ପଞ୍ଚ ଭର୍ତ୍ତା, ସବୁ ପ୍ରକାର ସାମର୍ଥ୍ୟ ଅଛି। ଧର୍ମପ୍ରାଣ ଯୁଧିଷ୍ଠିରଙ୍କ ନିର୍ଦ୍ଦେଶରେ ସେମାନେ ବି ମୌନ, ସେ ଭାଇଗୁଡ଼ା ମଧ୍ୟ କେମିତି ଭାଇ ମୋ ପତ୍ନୀର ଏଇ ଅବସ୍ଥାଟାକୁ ପଛେ ସହିଲେ ଭାଇର ବାକ୍ୟକୁ ଲଙ୍ଘନ କଲେନି, ପତ୍ନୀର ଏ ଅବସ୍ଥାକୁ ସହିଗଲେ। ଜମି ହୁଡ଼ାରୁ ଅଧ ଇଞ୍ଚେ ମାଟି କାଟିଦେଲେ ଭାଇ ଭାଇ ଭିତରେ ବାଡ଼ିଆ ପିଟା ହେଇଯାଉଛନ୍ତି, ଆମେ ଏମିତିକା ଭାଇ? ପତ୍ନୀକି ଏତେ ଅବମାନନା କଲାପରେ ମଧ୍ୟ କଠୋର ପ୍ରାଣରେ ଅସମର୍ଥ ମଧ୍ୟ ନୁହନ୍ତି ନା ସମର୍ଥ ଗୁଡ଼ାକ, ସେମାନେ ଜଣେ ଛିଡ଼ା ହୋଇଥିଲେ ଏଟା କରେଇ ଦେଇନଥାନ୍ତେ। ସେମାନେ ମଧ୍ୟ ନିରବ ରହିଗଲେ। ପରିଶେଷରେ ଆସିଲା ଭଗବାନଙ୍କ ପାଖରେ ଆର୍ତି, ଆର୍ତ ଅବସ୍ଥା, କିଛି ଉପାୟ ଯଦି ମିଳେନି, ଏଭଳିଆ ଗୋଟେ ଅବସ୍ଥା ଯଦି ଆସେ ସ୍ୱତଃ ଆମ ଅନ୍ତଃକରଣ ଭିତରେ ଆର୍ତି ଜାଗ୍ରତ ହୁଏ, ନହେଲେ ଖାଲିରେ ଆମେ ହସ ହସ ମୁହଁରେ ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ ନଜର ରଖିଥାଉ କିଏ ସୁଆର ଭଲ ରୋଷେଇ କରିଥିବ, ମହାପ୍ରସାଦ ଖାଇବା, ଆର୍ତି କ'ଣ ଆସିବ? ଜଗନ୍ନାଥଙ୍କୁ ଦେଖୁଛୁ, ସ୍ତବସ୍ତୁତି କରୁଛୁ, ପ୍ରଣାମ କରୁଛୁ, ସବୁଗୁଡ଼ାକ ଯାନ୍ତ୍ରିକ ନ୍ୟାୟରେ ହେଇଯାଉଛି। ଅବା ଟିକିଏ ଭକ୍ତିଭାବ ଥିଲେ ସେ ସାମାନ୍ୟ ଅନ୍ତଃକରଣର ପିଞ୍ଜଳା ହାଡ଼କୁ ଥରେଇକିରି ବାହାରୁନି ବିପଦ ନ ପଡ଼ିଲା ପର୍ଯ୍ୟନ୍ତ। ସେଥିପାଇଁ ମା କୁନ୍ତୀ ମାଗିଥିଲେ ପରା, ବିପଦ ସନ୍ତୁ ନଃ ଶାଶ୍ୱତ ତତ୍ର ତତ୍ର ଜଗଦ୍ଗୁରୁ, ହେ କୃଷ୍ଣ ମୋତେ ଏଇ ବର ଦିଅ, ନିରନ୍ତର ମୋ ପଛରେ ଭୟାନକ ବିପଦ ଲାଗି ରହିଥାଉ। କୁନ୍ତି ଭାଗବତର ପ୍ରଥମ ସ୍ତବରେ କୁନ୍ତି କୃଷ୍ଣଙ୍କୁ ଏଇ ବର ମାଗିଛନ୍ତି ଯେ ମୋତେ ସବୁବେଳେ ମୋ ଜୀବନରେ ବିପଦ ଲାଗିଥାଉ, ନହେଲେ ମୋର ଆର୍ତି ଆସୁନି, ଆର୍ତି ନ ଆସିଲେ ତୁମକୁ ପାଉନି, ତୁମକୁ ପାଇବାଠୁ ବୋଲିକିରି ସ୍ୱାଦୁ ଆଉ କିଛି ନାହିଁ, ତୁମକୁ ପାଇବାଠୁ ବୋଲି ଶାନ୍ତି ଆଉ କିଛି ନାହିଁ। ଶ୍ରୀକୃଷ୍ଣ ତୁମେ ମିଳିବ, ଆଉ କିଛି ଆବଶ୍ୟକ ନାହିଁ। କୁନ୍ତି ମା ଜାଣନ୍ତି ଏ କଥା, ଧର୍ମପରାୟଣା କୁନ୍ତି ଯଦିଓ ପୁତ୍ର ସ୍ନେହରେ କୃଷ୍ଣଙ୍କୁ ଗ୍ରହଣ କରନ୍ତି, ତଥାପି କୃଷ୍ଣଙ୍କର ଭଗବତ୍ତାଟାକୁ ସେ ଜାଣନ୍ତି ଏବଂ ୟାକୁ ସବୁବେଳେ ଦାରିଦ୍ର ଚିତ୍ତରେ ମୋ ପାଖରେ ଇଏ ଥିବ, ମୋର ହୋଇକରି ଥିବ, ୟା ପାଇଁ କୌଶଳ ବା ଉପାୟ ଆର୍ତି ବା ବ୍ୟାକୁଳତା। ଏ ଆର୍ତି ବା ବ୍ୟାକୁଳତା ଜିନିଷ ଟିକକ ଯଦି କାହାର ହୃଦୟରେ ଆସିଗଲା, ତାର ପ୍ରାୟ ସବୁ ହେଇଗଲା, ତାର ଆଉ କିଛି ଅସୁବିଧା ନାହିଁ। ଭଗବାନ ଭକ୍ତି ଗାଢ଼ ହେଲେ ଯାଇଟା ଆସିବ, ବିଶ୍ୱାସ ଗାଢ଼ ହେଲେ ଆସିବ, ନହେଲେ ଆର୍ତି ଆସିବ କି? ଯେମିତି ଛୁଆଟି ପୁଅଟି ମା ପାଖରେ ତୀବ୍ର ବ୍ୟାକୁଳତା ନିଜର ପ୍ରକାଶ କରୁଛି, ନାଇଁ ମତେ ଦେଲୋ, ମତେ ଯେମିତି ହେଲେ ଦେ, କାହିଁକି ନା ମୋ ମା ବୋଲି ତାର ଗୋଟେ ଗାଢ଼ ବିଶ୍ୱାସ ରହିଛି, କିନ୍ତୁ ମୋ ପ୍ରଭୁ ବୋଲି ଗୋଟେ ବାଢ଼ ବିଶ୍ୱାସ ନ ଆସିବା ପର୍ଯ୍ୟନ୍ତ ଆର୍ତିଟା ପ୍ରକାଶ ପାଇବନି, ବ୍ୟାକୁଳତାଟା ଫୁଟିବନି ସହଜରେ। ଆମେ ଠାକୁରମାନଙ୍କର ଆରତି ଦର୍ଶନ କରୁଛେ, ଏ ଆରତି ଶବ୍ଦର ଅର୍ଥ କ'ଣ? ଏ ଯେଉଁ ଦୀପ ଆରତି, ପୁଷ୍ପ ଆରତି ଇତ୍ୟାଦି ସବୁ କରାହେଉଛି, ଏ ଆରତିଟା କ'ଣ? ଆମେ ତାକୁ ଆଳତି ବୋଲି କହୁଛୁ, ଆରତିଟା ହିଁ ଆଳତି, ସନ୍ଧ୍ୟା ଆରତି, ସକାଳ ଆରତି, ମଙ୍ଗଳ ଆରତି, ଆରତି ନା ଏଇଟା ଆଉ କିଛି ନୁହଁ, ସେଇ ଆର୍ତି ଏହା କରୁଛୁ ମାନେ ଆମର ଆର୍ତିଟା, ଆମର ତ ଆର୍ତ୍ତଭାବ ଆସୁନି, ତେଣୁ କେତେଗୁଡ଼ିଏ ଉପକରଣ ମାଧ୍ୟମରେ
प्रभु को राजराजेश्वर वेश सजई आम किंकर तुल्य पाद तल आरती करुछु हृदय आवेग हृदय आरती जनाऊ जनई तो पार्नु कार्यक्रम मध्यम प्रभु आम आपण को आरती जनाऊ तार तात्पर्य अन्य किसी तात्पर्य नहीं द्वारा निजर आरती ज्ञापन व्याकुलता ज्ञापन सहित आ गोटे जिनस अच्छी भगवान गौरव बर्धन राज सिंहासन बस राजराजेश्वर बेश होती आरती समय बेशटा बेसी उत्कृष्ट करा जाए ना फूल मुकुट अलंकार वस्त्र दिव्यभूषण इत्यादि सुंदर करी सजा जाए बहु प्रकार आलोकमाला बहु प्रकार व्यवस्था नहीं कि आरती समय प्रभु गौरव से एड़े गोट प्रभु एड़े गोट प्रभु आगे मुझ मोर दैन्य नवेदन करुच्ची भावटा भावटा अन्य किसी ना आरती जो आरती ज्ञापन करवा व्याकुलता ज्ञापन करवा भगवान निकट ने सेटा जदि टिके प्रीतिपूर्ण होगला भाव मिश्रित होगला भाव मिशा पिरती आरती प्रीतिमिशा आरती व्याकुलता सेटा आउ तार बहुमूल्य बढ़ी जाए सुंदर हीराटे साण नहीं नहीं आसले से जली उठे से भाव टिके मिशीगला से आरती प्रेम टिके मिशीगला तेब भाव और प्रेम आरती मिशवा एडे सहज कथा नुहे एटा भक्त मानंकर मध्य होए ना साधन भक्ति भाव भक्ति प्रेम भक्ति भक्ति एमती तीन भाग में विभक्त साधन भक्ति अवस्था जो मैंने अच्छा आरती आसव व्याकुलता आसव आरती आसव हृदय किंतु यहाँ भावयुक्त हेनी भावयुक्त हेनी खाली व्याकुलता से कांदी कुंथे कहू किंतु ताकु ठाकुर शुणि न शुणिला भलिया रही जाती किंतु भाव भक्ति जार अच्छी से जदि आरती ज्ञापन कला निजर अंतर वेदना जनेला भगवान शुणी कौन कह कहीं तार आरती भाव अच्छे आज जो मैंने प्रेमी भक्त प्रेम भक्ति जार प्रकाश पाई भगवान प्रति प्रेम भक्ति जार प्रकाश पाई भक्तिर चरम स्तर को जे जाए जदि तार व्याकुलता आरती ज्ञापन करे भगवान निकट में प्रीतिजुक्त हुए प्रीतिजुक्त हुए खाली भावयुक्त हुए ना प्रीतिजुक्त है भाव जहां प्रीति सिया भावटा टिके जाल जालुआ आच्छन्न होता भाया भल स्पष्ट देखा जाऊन प्रेमटा एक सुस्पष्ट प्रत्यक्ष ये गाढ़तार आलोकर गाढ़ता उषा हो आसुची पूरा गाढ़ आलो है झलमलिया सब देखा जाल जालुआ देखा जा दुश्चि दुश्नी इमिका अवस्थाटा भाव से भावटा हृदय भितर घंटी चकटी उत्कट ही उठला दिव्य आलोक ही गला प्रेम भाव ही प्रेमर पूर्वावस्था जहा हू श्रीमद भागवत गीता आपको कहले श्रीमद भागवत गीता आपको कहले तेषां सततजगुतानां भजतां प्रीतिपूर्वकम् मते जे प्रीतिपूर्वक भजन करे किमिति प्रीतिपूर्वक इतैव पुत्रस्य सखैव सख्युः प्रियः प्रियायार हसि देव सोढ़ अर्जुन कहले प्रभु मोर भूल गुड़ाक इमिका आपण सही जातु
ଅର୍ଜୁନ ତମେ କଣ ଭୁଲ କରିଛ ନା ବିହାର ଶଯ୍ୟାସନ ଭୋଜନେଶୁ କାନ୍ଧରେ ହାତ ପକେଇ ବୁଲିଛି ଆପଣ ଏଡ଼େ ବଡ଼ ତତ୍ଵ ବୋଲି ମୁଁ ଜାଣିନଥିଲି ବିଶ୍ୱରୂପ ଦେଖିଦେଲା ପରେ ଆପଣଙ୍କ କାନ୍ଧରେ ହାତ ବୋଲି ପକେଇ ବୁଲିଛି ଆପଣ ଖାଇ ବସିଲା ବେଳେ ଜୋର ପୂର୍ବକ ଆପଣଙ୍କ ଥାଳିରେ ବସି ଖାଇଦେଇଛି ଗୋଟିଏ ଥାଳିରେ ଶୋଇଲା ବେଳେ ଆପଣଙ୍କ ଉପରେ ଗୋଡ଼ ହାତ ଲଦିକିରି ଶୋଇଛି ବିହାର ଶଯ୍ୟାସନ ଭୋଜନେଶୁ ଏ ଯୋଉ ଭୁଲ ଗୁଡା କରିଦେଇଛି ମୁଁ କେଡ଼େ ଛୋଟ ଆପଣଙ୍କଠୁ ମତେ କ୍ଷମା କରିଦିଅନ୍ତୁ କି ଭଳିଆ କ୍ଷମା ନା ବାତ୍ସଲ୍ୟ ସଖ୍ୟ ଓ ମଧୁର ଏ ତିନୋଟି ଭାବର ଉଦାହରଣ ଦେଲେ ଏଇଠି ଯେତେ ଦୋଷ ହେଲେ ଯୋଉଠି ଯାହା ହେଇଥିଲେ ମଧ୍ୟ ଭଗବାନ ସେଟାକୁ ଆଉ ଗ୍ରହଣ କରନ୍ତିନି କାହିଁକିନା ଯାହାର ପ୍ରୀତି ଆସିଗଲା ଯାହା ହୃଦୟରେ ସେ ପ୍ରୀତିମାନ ଭକ୍ତକୁ ପ୍ରେମୀ ଭକ୍ତକୁ ଭଗବାନ ତାର କୌଣସି ଦୋଷ ଗ୍ରହଣ କରିପାରନ୍ତିନି ସେ ତ ଏକାକାର ହେଇଗଲା ଆପଣାର ହେଇଗଲା ଏ ଆର୍ତି ବା ବ୍ୟାକୁଳତା ଶେଷ ବିନ୍ଦୁକୁ ସ୍ପର୍ଶ କରିଛି ପ୍ରୀତି ମିଶ୍ରିତ ଅବସ୍ଥାରେ ବ୍ରଜାଙ୍ଗନାମାନଙ୍କର ଏଇ ଦଶଟି ଶ୍ଳୋକରେ ସେମାନେ ନିଜର ଆର୍ତି ନିଜର ଦୈନ୍ୟ ଏ ଭଳିଆ ନିବେଦନ କରିଛନ୍ତି ଯେତେବେଳେ ଭଗବାନ ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେଲେ ଯା ଘରକୁ ଯା ରମଣୀ ଗୁଡ଼େ ରାତି ଅଧରେ ବସି ଗୋଟେ ପାଲା କରୁଛ ରାକି ଅସୁନ୍ଦର କଥା ଲୋକେ କଣ କହିବେ ଯା ତୁମର ଧର୍ମ ଏଇ କାର୍ଯ୍ୟ କରିବା କଥା ଟିକେ କଠୋର କଣ୍ଠରେ ଏତକ କହିଦେଲେ ବୋଲି ଯାଅ ବୋଲି ସେତିକିରେ ଏମାନେ ହତାଶ ହେଇଗଲେ ଆମେ କଣ ଯୋଗ୍ୟା ପ୍ରଭୁଙ୍କ ସେବା ନିମନ୍ତେ ଆମର ଯୋଗ୍ୟତା ଆହୁରି ଆସିନି ଯଦି ଆମେ ଯୋଗ୍ୟ ହେଇଥାନ୍ତୁ ତାହେଲେ ପ୍ରତ୍ୟାଖ୍ୟାତା ହେଇଥାନ୍ତୁ କି କେଡ଼େ ସ୍ନେହରେ ତ ଆମକୁ ଗ୍ରହଣ କରିଥାନ୍ତେ ଆଜି ତ ନୂଆ ନୁହେଁ ଅନେକ ଦିନ ଧରି ଆମେ ଶ୍ୟାମ ସୁନ୍ଦରଙ୍କ ସହ ଜୀବନ ଯାପନ କରି ଆସୁଛୁ କେତେ ନୌକା ବିହାର କେତେ ଜଳ କ୍ରୀଡ଼ା କେତେ କୁସୁମ ଚୟନ ନାଇଁ କି କେତେ ଗୃହେ ଗୃହେ ନାଚ କୌତୁକ ଗାନ କେତେ ପ୍ରସାଦି କ୍ରୀଡ଼ା ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଭାବରେ ନିରନ୍ତର ଆମକୁ ରୋଷେଇ ନଚେଇ ଆମୋଦରେ ଭସେଇ ଦିଅନ୍ତି ଶ୍ୟାମ ସୁନ୍ଦର ଆଉ ଆଜି ଏକ ଚରମ ମୁହୂର୍ତ୍ତରେ ଆଜି ଯୋଉ ଭାବରେ ଆମେ ଗୃହରୁ ବାହାରିକିରି ଆସିଛୁ ଏପରି ଉନ୍ମାଦନା ତ ଆମର କେବେ ଆସିନଥିଲା ଇତି ପୂର୍ବରୁ ଯାହା ହଉଥିଲା ସେ କେବଳ କରେଇ କରି ଚାଲିଥିଲେ ଆମେ ଆମ ପଟରୁ ଏଭଳିଆ କେବେ ଅବସ୍ଥା ଭୋଗ କରିନଥିଲୁ ଆଜି ମଧ୍ୟ କାରଣ ସେ ନିଜର ବେଣୁନାଦ ଦ୍ୱାରା ଆମମାନଙ୍କୁ ଉନ୍ମାଦନୀ କରେଇ କୁଳ ମୂଳ ଧର୍ମ କର୍ମ ସବୁ ଛଡ଼େଇ ବଳପୂର୍ବକ ନହେଲେ ସେ କଣ ଆଜି ନୂଆ କଥା କି ଯେତେବେଳେ ବର୍ଷକ ତଳେ ଆମର ଚିରହରଣ କରିଥିଲେ ବସ୍ତ୍ର ଅପହରଣ କରିଥିଲେ ବସ୍ତ୍ର ଅପହରଣ କଣ ଆନ୍ତରିକ ତାର ଗୋଟେ ପ୍ରାଥମିକ କାର୍ଯ୍ୟ କି ତା ଅନ୍ତିମ କାର୍ଯ୍ୟ ଜଣେ ଲୋକ ଜଣଙ୍କର ଗାଧୁଆରୁ ବସ୍ତ୍ରଟା ନେଇଯିବା କେତେ ଆନ୍ତରିକତା ଥିଲେ ଲୁଚେଇ ଦେବ ବସ୍ତ୍ରଟା ତୁ ଆଉ ଗାଧୁଆରୁ ବାହାରି ପାରିବୁନି ଥା ସେଠି ଆଉ ଦିନେ ଦୁଇ ଦିନର ଚିହ୍ନା ଲୋକକୁ ଆମେ ଏଇଭଳିଆ ବ୍ୟବହାର କରିପାରିବା କି ଅତି ଅନ୍ତରଙ୍ଗତା ତା ସାଥିରେ ଥିବ ଅତି ବନ୍ଧୁତା ଥିବ କିନ୍ତୁ ପ୍ରାଣକୁ ପ୍ରାଣ ମିଶି ଯାଇଥିବ ଅତଏବ ଚିରହରଣ କାର୍ଯ୍ୟର ବହୁ ପୂର୍ବରୁ ବ୍ରଜାଙ୍ଗନାମାନଙ୍କ ସହିତ ଭଗବାନଙ୍କର ତୀବ୍ର ଆନ୍ତରିକତା ପ୍ରେମଶୀଳତା ରହିଛି ବ୍ରଜାଙ୍ଗନାମାନେ କହୁଛନ୍ତି ପରା ଆମର ବୟସନ୍ଧି କାଳରୁ ତମେ ଯେମିତି ନଚଉଛ ଶ୍ୟାମ ସୁନ୍ଦର ଆମେ ସେମିତି ନାଚି ଆସୁଛୁ କିନ୍ତୁ ଆଜିର ଯୋଉ ଆକୁଳତା ଆଜିର ଯୋଉ ବିହ୍ୱଳତା ଆଜିର ଯୋଉ ମାଦକତା ଏ ବଂଶୀନାଦରେ ଆମେ ପାଇଲୁ ଇଏ ଆମର ଥଳକୁଳ କିଛି ରଖେଇ ଦେଲାନି
ଆମେ ଆମର ନା ମନ ନା ବୁଦ୍ଧି ନା ବିବେକ ନା ବିଚାର କିଛି ଆଉ ନାହିଁ ଶ୍ୟାମ ସୁନ୍ଦର କେଡ଼େ ବଡ ଆଶା ନେଇକରି ଆମେ ଆସିଥିଲୁ ଯେ ଆଜି କୃଷ୍ଣ କେଡ଼େ ଆଗ୍ରହରେ ଡାକୁଛନ୍ତି ଆମେ କେତେ କେତେ ଭୋଗ ବିଳାସ କରିବୁ କେତେ ନାଚିବୁ କେତେ ଗାଇବୁ କେତେ ଖେଳିବୁ କେତେ କୃଷ୍ଣଙ୍କୁ ଆଲିଙ୍ଗନ କରି ଅରଣ୍ୟ ଭିତରେ ବୁଲିବୁ ଯୁ ଭଗବାନଙ୍କର ଦର୍ଶନ ଟିକେ ପାଇବା ପାଇଁ କୋଟି କୋଟି କଳ୍ପ ମୁନି ଋଷିମାନଙ୍କୁ ଲାଗିଯାଉଛି ଯେଉଁ ଭଗବାନଙ୍କର ପ୍ରତିକୃତିଟିଏ ସିଂହାସନ ଉପରେ ଥୁଆ ହୋଇଛନ୍ତି ଯେ କେତେ କଷ୍ଟ କରି କେତେ ଦୂରରୁ କେତେ ଖର୍ଚ୍ଚ କରି କେତେ କୋଟି ଲୋକ ଆସି ଟିକେ ଦେଖିଦେଉଛନ୍ତି ନାଇଁ କି ବଦ୍ରନାଥ ଯେଉଁମାନେ ଯାଆନ୍ତି ପ୍ରାକୃତିକ ଦୃଶ୍ୟ ଅଳକାନନ୍ଦା ସ୍ନାନ ବ୍ରହ୍ମ କପାଳରେ ଶ୍ରାଦ୍ଧଦାନ ଏଇଟା ସେମାନଙ୍କର ପ୍ରାୟ ମୁଖ୍ୟ ଥାଏ ପ୍ରତିମା ଦର୍ଶନଟା ହଏ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ନୁହେଁ ଆଉ କୋଉଠି ହେଲେ ପ୍ରତିମା ଦର୍ଶନ ମୁଖ୍ୟ ନୁହେଁ କିନ୍ତୁ ଜଗନ୍ନାଥ ଧାମରେ କେବଳ ପ୍ରତିମା ଦର୍ଶନଟା ହିଁ ମୁଖ୍ୟ ଆଉ କିଛି କରିବାକୁ କେହି ଆସନ୍ତିନି ଅଦ୍ଭୁତ ପ୍ରଭୁ ପ୍ରକାଶ ପାଇଛି ଅଚିନ୍ତ୍ୟ ଶକ୍ତି ନିଜ ରୂପ ନେଇକରି ଠିଆ ହୋଇଛି ଯୋଉ ରୂପରେ ସେ ରହେ ତାର ସେ ରୂପ ଆଉ ବାକି ଯେତେବେଳେ ତା ଆସେ ମଣିଷ ରୂପରେ ଆସେ ଆମରି ଭଳିଆ କିନ୍ତୁ ତା ନିଜ ସ୍ୱରୂପ ଧରିକିରି ଛିଡ଼ା ହୋଇଛି ଚାଲ ଟିକେ ଦେଖିକିରି ଆସିବା ଏତିକି କଷ୍ଟ କରନ୍ତି ଲୋକେ ଦର୍ଶନ ଟିକେ କରିଦେବା ପାଇଁ ଇଏ ଫେରେ ପ୍ରତିମୂର୍ତ୍ତି ପ୍ରତି ବାର ବର୍ଷରେ ଆମେ ବଦଳେଇ ଦଉଛେ କିନ୍ତୁ ଯୋଉ ଚିନ୍ମୟ ରୂପ ସେ ଚିନ୍ମୟ ରୂପକୁ ଦେଖିବା ପାଇଁ କେତେ ପରିଶ୍ରମ କରିବାକୁ ନ ପଡୁଛି ଏତିକି ପରିଶ୍ରମ କରି ଯାହାର ଦର୍ଶନ ଟିକେ ମଧ୍ୟ ମିଳୁନି କାନ୍ଦି କାନ୍ଦି ଅରଣ୍ୟ ଭିତରେ ମୁନି ଋଷିମାନେ ବୁଲୁଛନ୍ତି ପିଲାଦେ ପ୍ରେମ କି ପିଆଲା ପ୍ରଭୁ ତେରେ ଦର୍ଶନ ପିଆସି ହୁଁ ଛୋଡ କର ଭୋଗ ଦୁନିଆ କା ଯୋଗୀ କି ପନ୍ଥମେ ଆଇ କେତେ ସୁନ୍ଦର କଥାଟିଏ କହୁଛନ୍ତି ବ୍ରହ୍ମାନନ୍ଦ ଅଛି ତେରେ ଦିଦାରେ କି କାରଣ ଫେରେ ବନ ବନ ଉଦାସୀ ହୁଁ ବଣରୁ ବଣ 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 ଜୀବନ ସାରା ବୁଲୁଛି ଭୋଗ ବିଳାସ ସୁଖ ସମୃଦ୍ଧି ଆହାର ବିହାର ଲୁଗା ପଟା ଖାଇବା ଶୋଇବା ସବୁ ଛାଡ଼ିଦେଲି ତତେ ଟିକେ ଦେଖିଦେବି ବୋଲି ହେଲେ ଦେଖିପାରିବିନି ପ୍ରଭୁ ପ୍ରାଣ ପଳେଇଯିବ ଏ ଜୀବନ ମିତିଯିବ ତୋର ଦର୍ଶନ ଟିକେ ବିଜୁଳି ଚମକ ଭଳିଆ ମଧ୍ୟ ଦେଖିବାକୁ ପାଇବେନି ଏତିକି ବ୍ୟାକୁଳ ଯାହାର ଦର୍ଶନ ପାଇଁ ତା ସାଥିରେ ଖେଳିବା ତା ସାଥିରେ ନାଚିବା ତା ସାଥିରେ ଗାଇବା ତାକୁ କୁଳାଗ୍ରତ କରି ବୁଲିବା ତା ଦେହକୁ ଲାଗି ବସିବା ତାକୁ ଫୁଲ ଫଳରେ ସଜେଇ ଦେବା ତା ପାଟିରୁ ମିଠା ମିଠା କଥା ଶୁଣିବା ଏଇଟା କଣ କମ୍ ଜିନିଷ ତାକୁ ଆପଣାର କରି ତା ସହିତ ଖେଳିବା ବୁଲିବା ଏଇଟା କଣ କମ୍ ଜିନିଷ ଯାହାର ଦର୍ଶନ ଏତିକି ପରିଶ୍ରମର ଫଳ ହେଉଛି ତାକୁ ନିଜର ଲୋକ କରି ପାଇଯିବା ଆପଣାର ଲୋକ ଭାବରେ ପାଇଯିବା ଛାଡ଼ିଦେଲେ ପରା ଦଣ୍ଡକାରଣ୍ୟର ମୁନି ଋଷିମାନେ ସବୁ ହେଲେ କଣ ମିଳିବ ଏଗୁଡ଼ାକରୁ ବ୍ରହ୍ମପଦ ବି ପାଇ ହେବ କିସ ବ୍ରହ୍ମପଦ ପାଇକିରି ଆମର କୋଉଟେ ଫାଇଦା ହେବ ବହିବା କି କରି କାମିନୀ ବେଶ ଗୋଟିଏ କାମିନୀ ରୂପ ଧାରଣ କରି କାମିନୀ ଭାବରେ ତାଙ୍କରି ପ୍ରିୟତମା ହିସାବରେ ତାଙ୍କରି ଝୁରି ଝୁରି ତଜାତୀୟ ଆଚରଣ କରି ତାଙ୍କ ସହିତ କେମିତି ବୁଲିବା ୟାଠୁ ବଡ଼ ଭୋଗ ଆଉ କିଛି ନାହିଁ ଭଗବାନଙ୍କଠୁ ସମସ୍ତେ ଆନନ୍ଦରସ ଆସ୍ୱାଦନ କରନ୍ତି ଯୋଗୀ କରନ୍ତି ଜ୍ଞାନୀ କରନ୍ତି ମୁନି କରନ୍ତି କର୍ମୀ କରନ୍ତି ତପସ୍ୱୀ କରନ୍ତି ଯେଉଁମାନେ ଭଗବାନଙ୍କଠୁ ସମସ୍ତେ ଆନନ୍ଦ ଚିନ୍ମୟ ରସ ସଂଗ୍ରହ କରନ୍ତି କିନ୍ତୁ କାହା ପାଇବିଟା କେତେ ମୋଟା କେତେ ହେବ ଆନନ୍ଦ ରସ ସେ ବାଟେ ଝରିବ ସରୁଆ ପାଇପିଟିଏ ଯଦି ଲାଗିଥିବ ସେଉଠିକି ଯିଏ ଖୋଲିଲା ସେ ଅଳ୍ପ ଟିକିଏ ଝରିବ କିନ୍ତୁ ଏମିତି ଗୋଟେ ପାଇପ ଅଛି ଯେ ସେ ପାଇପଟାକୁ ଖୋଲିଦେଲେ ଓ ଅନନ୍ତ ଭିତରେ ସେଟା ଅନନ୍ତ ଯେତକ ରସ ଥିବ ସବୁ ଚିନ୍ମ ରସ ଆନନ୍ଦ ରସ ବହି ପଡ଼ିବ ଚଟକିରି ସେ ବାଟେ ସବୁ ଆସିଯିବ ଅର୍ଥାତ ତାକୁ ପୂର୍ଣ୍ଣତୟା ଭାବରେ ଭୋଗ କରି ପକାଇବା ଆସ୍ୱାଦନ କରି ପକାଇବା ଏଇ ପାଇପଟି କାହା ହାତରେ ପଡ଼ିଛି କଳଟି ବ୍ରଜାଙ୍ଗନାମାନଙ୍କ ହାତରେ ସେଥିପାଇଁ ତାଙ୍କୁ ସମସ୍ତେ ଈର୍ଷା କରନ୍ତି ହିଂସା କରନ୍ତି
से ब्रजांगना मैंने निजर व्याकुलता आर्ति की चरम स्थान थी जिते प्रकार निवेदन करवा कथा जिते प्रकार आत्मसमर्पण करवा कथा जिते प्रकार खुशामत करवा कथा नहीं कि सबू कर सब कर पकड़ शेष आड़ जान लें गोटे धारणा है जे कृष्ण अंतरात्वारे आमको पूर्वर एत भल पाते आमको दंडे न देखिले जे छन छन चाहे एपट सेपट से गोगस्टर संध्या बेल को फेरुला बेले सुंदर कर वेशभूषा सजे जदि तामनारे ड़ा न होचु अभिमान कर मुह फुलाए तु कहीं घर बाहर आसलुनि मु ते के खोजली टे देखी बोली तते न देखकर मोर केड़े दुख लगे लो मत से कि सजे मजे नहीं कि कृष्ण सुख लगे अंगेर मार्जन भूषण कृष्ण सुख पाई बोली निजर अंगर कहीं एतेह दर्शन स्पर्शे कृष्ण संतोषण चैतन्य चरितमृत तो गोटे जिनस फिटेबा सब जिनस ज्ञान कर्म सब फिटेबा सरल सहज एतेह दर्शन स्पर्शे कृष्ण संतोषण ये कि बोलिक कृष्ण एत आम प्रति प्रीति आवेग था दिने क्षुर्ण होनी बिंदुए क्षुर्ण होनी सुदीर्घ दिन धरी आज नुआ नुह केत केत प्रकार वृंदानंद आम सहित किलाप आलाप आलोचना कथबार्ता बाचांग सूचित श्लोक गुड़ाक आसवनी से गुड़ाक सभा समेत भी आलोच्य वस्तु सी नुह बड़ गोपन आस्वादन उपभोग करवा वस्तु से गुड़ाक विचार आलोचना करवा वस्तु बाचांग सूचित सर्वरी रति कला प्रागल भयाराधिका ब्रीड़ा कुंचित लोचना विरमते मध्य सखी नंग असौ तदपक्ष रुह चित्र के करी पांडित्य पारंगत कैशोर सफली करोति कलयन कुंजे विहारो हरि श्रीकृष्ण कुंजरे विहार करी निजर कैशोर लीलाटा को किशोर कालीन जो लीला कैशोर लीला कहती किशोर कृष्ण सफलीकृत सफल कर सफलीकृत कर वृंदा ब्रजांगना मानू एने कृष्ण को मुहूर्त न देखी एम पगली भाया बुलूंज गोपांगना मैंने राधाराणी समेत बसंते बासंती कुसुम सुकुमार सब गीत गोविंद अनेक वाक्य अच्छे गीत गोविंद मझे तो खेदा टिके टिके रही भितर श्लोक गुड़ा किए देखुचे कि एकदम रस भरा भ्रमंती कांतारे बहुविहित कृष्णानुसरणा अमंदं कंदर्प ज्वर जनित चिंता कुलतया गलत बाधंग राधंग सरस इदम उच्च सहचरी किणी किणी मिठा जिनस रही सुनाक स्वादनीय आस्वादनीय आलोचनीय नुहे आलोचना करी सूत्र किसी मिलवनी ज्ञान को आलोचना करा जाए जोग को आचरण करा जाए भक्ति की भोग करा जाए क्षीरटा को पीब आंबटा को शोषव नड़ियाटा को चोबेब आ नड़ियाटा को शोषले कौन बाहर कि भितर रस ना क्षीरटा को चोबेले किसी बाहर ज्ञान हूँ आलोचनार जिनस सभा समेत आलोचना कर पांच जन दस जन बस
ବ୍ୟାଖ୍ୟା ବିଶ୍ଳେଷଣ କରିବୁ। ଯୋଗ ବ୍ୟାଖ୍ୟା ବିଶ୍ଳେଷଣ କରି କିଛି ଲାଭ ନାହିଁ, ତ ତାକୁ ବସିକିରି ଅର୍ଜନ କରି ଗୁହାରେ ଆଚରଣ କରିବୁ। ଭକ୍ତି କି ଉପଯୁକ୍ତ ସଙ୍ଗୀ ସାଥିରେ ବସିକିରି ଭୋଗ କରିବ, ତାକୁ ଭୋଗ କରିବ, ଲୁଚିକିରି ଜଗାହରେ ଭାଙ୍ଗ ବାଟିକିରି ପିଲା ଭଳିଆ ଭକ୍ତି ତଜ୍ଜାତୀୟ ଜିନିଷ, ଭୋଗ୍ୟ ଜିନିଷ। ଗୋପାଙ୍ଗନ ବିଚାର କରୁଛନ୍ତି ଆମ ପାଇଁ ଯେ ଏପରି ପାଗଳ ଥିଲା, ଏବେ ଡାକ ପକେଇଛି ଆମକୁ ଯେ ତାର ଡାକ ଧ୍ୱନିଟା ଏତିକି ଭାବମୟ, ଏତିକି ବ୍ୟାକୁଳ ହୋଇ ଆମକୁ ଡାକ ପକେଇଲା ଯେ ତା ଡାକରେ ଆମେ ସବୁକିଛି ଭୁଲିଗଲୁ ନାଇଁ କି। ସେ ଲୋକଟା କାହିଁକି ଏମିତି ହଠାତ୍ ନିରସ ହୋଇଗଲା, ହଠାତ୍ କାହିଁକି ଏମିତି ନିରସ ହୋଇଗଲା, ଯେ ରସର ଶେଷ ସୀମାରେ ଥିଲା ତାର ଆହ୍ୱାନରୁ ହେ ଆମେ ଜାଣିଛୁ। ସେ ଯୋଉ ଭାବରେ ଡାକିଲା ବଂଶୀରେ କଳିଙ୍ଗ ନାଦ ପୂରଣ କରି ଆମକୁ ଏଭଳିଆ ଅବସ୍ଥା କରିଦେଲା ସେ ନାଦ, ସେ ବଂଶୀ ନାଦ। ସେ ଲୋକ ବର୍ତ୍ତମାନ ସେ ସରସ ଅବସ୍ଥାରୁ ଏମିତି ନିରସ କାହିଁ ହେଇଗଲା। ଆଚ୍ଛା ପରିବେଶ ତ କିଛି କମ୍ ନୁହଁ, ବିକ୍ଷ କୁମଦବନ୍ତ ଅଖଣ୍ଡ ମଣ୍ଡଳଂ ରମା ନମା ଭଙ୍ଗ ନବ କୁଙ୍କୁମାରୁଣଂ ବନଞ୍ଚ ତତ ଗୋଭି ପରିରଞ୍ଜନଂ। ଏଭଳିଆ ଅରଣ୍ୟ, ଏଭଳିଆ ଚନ୍ଦ୍ରମା, ଏଭଳିଆ ମୃଦୁମନ୍ଦ ବାୟୁ, ଏଭଳିଆ କୁସୁମା ବିକଶିତ ରଜନୀ, ଏଟା ତ ଆଉ ଉଦ୍ଦୀପକ। କାଳ ତ କିଛି ମନ୍ଦ ନୁହେଁ, ଭୟର ତ କିଛି ଗନ୍ଧ ନାହିଁ, ତାକୁ ବା ଭୟ କଣ କରିବ। ଏଗୁଡ଼ାକ ସିନା ଭାବକୁ ରସକୁ ଚାପି ଦିଏ, କାଳ ପରିବେଶ ଭୟ ଏଗୁଡ଼ାକ ଚାପି ଦିଏ ରସକୁ, ରସଟା ଭୋଗ କରେଇ ଦିଏ ନା, ସେଗୁଡ଼ା ତ କିଛି କାରଣ ନାହିଁ। ଇଏ ତ ଶିଶୁ କାଳରୁ ବୟସନ୍ଧି କାଳରୁ ଆମ ପାଖରେ ଅତ୍ୟନ୍ତ ଅନୁରକ୍ତ, ଆଜି ଏମିତି ଅବସ୍ଥା କଣ ହେଲା। ଆଚ୍ଛା ହଉ, ପ୍ରତ୍ୟାଖ୍ୟାନ ତ କଲା ଆମକୁ, ଯାହା କଲା କଲା, ସେଥିରେ ଫେରେ ଏମିତି ମଝିରେ ମଝିରେ ଗୋଟିଏ ଗୋଟିଏ ପ୍ରଶ୍ନ ପଚାରୁଛି ଆମେ ଦୁଃଖ କଲାବେଳକୁ, ଯେ ଆମେ ନ କହିବା କଥା ଗୁଡାକ କହିବାକୁ ହଉଛି, ଯୋଉଟାକ ଆମ ପେଟର କଥା ଲୁଚେଇ ରଖିବା କଥା, ଯୋଉଟା ମୁହଁରେ କହିଲେ ଲାଜ ଲାଗିବ ସୁନ୍ଦର କଥା ନୁହେଁ। ଆମେ ତୋର କିଙ୍କରି, ତୋ ମୁହଁ ସୁନ୍ଦର, ତୋ ଦେହ ସୁନ୍ଦର, ତୋ ବେଣୁ ସୁନ୍ଦର, ଯୋଉଟାକ ଆମେ ଏତେ କହିବା ଆବଶ୍ୟକ ନାହିଁ। ସେ ଖୋଳି ତାଡ଼ିକିରି ଗୁଡାକ ବାହାର କରୁଛି, ଆମେ ତାକୁ କେତେ ଭଲ ପାଉଛୁ, ଏ ପ୍ରଶ୍ନ ପଚାରୁଛି। ୟା ଭିତରେ କଣ ଅଛି ରହସ୍ୟ, ୟା ଭିତରେ କି ରହସ୍ୟ ଅଛି। ଗୋଟେ ଧାରଣା ଆସିଲା, ଆଉ ଅନ୍ତଃକରଣରେ ପେଟରେ ଆମ ପ୍ରତି ଗଭୀର ସ୍ନେହପୂର୍ଣ୍ଣ ଭାବ ଥାଇ, ସ୍ନେହପୂର୍ଣ୍ଣ ଭାବ ଥାଇ ଆମକୁ ଏମିତି ଇଏ ନଚଉଛି କି, ଇଏ ଗୋଟେ କୌତୁକ କି। ଆଉ ଅନ୍ତଃକରଣରେ ଆମକୁ ପ୍ରତ୍ୟାଖ୍ୟାନ କରିବା ଭାବ ନାହିଁ, କାରଣ ମଧ୍ୟ କିଛି ନାହିଁ। ଏହା ବୋଲେ ଯେତେବେଳେ ମନରେ ଧାରଣା ଆସିଗଲା ବ୍ରଜାଙ୍ଗନା ମାନଙ୍କର ଏ ପ୍ରଶ୍ନର ଭଙ୍ଗୀରୁ, ତଥାପି ନିଶ୍ଚିତ ହୋଇପାରୁନାହାନ୍ତି ଏ ସତରେ ଆମକୁ ପ୍ରତ୍ୟାଖ୍ୟାନ କରିବେ କି ଗ୍ରହଣ କରିବେ, କିନ୍ତୁ କିଞ୍ଚିତ ଆଶା ଦୁସିଲାଣି ଯେ ଏ ପେଟ ଭିତରେ ଆମ ପ୍ରତି ଗଭୀର ଆନ୍ତରିକତା ପ୍ରୀତି ଥାଇ ବାହାରେ ଏଇଭଳିଆ କଠିନ ବ୍ୟବହାର କରୁଛନ୍ତି ଗୋଟେ କୌତୁକ ସୃଷ୍ଟି କରିବା ନିମନ୍ତେ। ତେଣୁ ସେତିକିବେଳେ ସ୍ପଷ୍ଟ ଭାବରେ ଆଉ ସମ୍ଭାଳି ପାରିଲେନି, ଖୋଲିକିରି ଅନ୍ତିମ ବାକ୍ୟରେ କହିଦେଲେ, ବ୍ୟକ୍ତଂ ଭବାନ ବ୍ରଜ ଭୟାର୍ତି ହର ଅଭିଜାତ ଦେବ ଯଥାଦି ପୁରୁଷ ଅସୁର ଲୋକ ଗୋପ୍ତା ତନ୍ନୋ ନିଧେହି କର ପଙ୍କଜ ଆର୍ତ ବନ୍ଧୁ ତପତସ୍ତନେ ସୂଚ ଶିର ସୂଚ କିଙ୍କରୀଣ। ଅନ୍ତିମ ଶ୍ଳୋକରେ କହୁଛନ୍ତି ଶ୍ୟାମ ସୁନ୍ଦର ପ୍ରିୟତମ, ସେ ଯାହା ହଉ, ତମେ ଯାହା ହୁଅ, ଯାହା କରୁଛ କର, ଯାହା ହଉ, କିନ୍ତୁ ଆମର ବର୍ତ୍ତମାନ ଯେଉଁ ଦୁଃଖରେ ଆମେ ପଡ଼ିଯାଇଛୁ,
ବର୍ତ୍ତମାନ ଯୋଉ ଦୁଃଖରେ ଆମେ ପଡ଼ିଯାଇଛୁ, ଏ ଦୁଃଖ ଠାରୁ ଆଉ ଭୟାନକ ଦୁଃଖ ଜଗତରେ ବା ଆମମାନଙ୍କ ପାଇଁ କିଛି ନାହିଁ। ତା ଶେଷ ଦୁଃଖ ତୁମର ପ୍ରତ୍ୟାଘାନ, ଯାହାକୁ ନିର୍ଭର କରି ଭରସା କରି ଆଉ ସବୁ ଛାଡ଼ିଦେଲୁ, ଆଉ ସବୁ ଛାଡ଼ିଦେଲୁ। ସବୁ ଛାଡ଼ି ଦେଇକିରି ଆସିଲା ପରେ ସେ ଯଦି କହିବ ଯା ତୁମର ନୁହଁ, ଅବସ୍ଥାଟା କ'ଣ ହେବ? ଗୋଟେ ଲୋକର ତାର ସବୁ ଥିଲା, ତାର ସବୁ ଥିଲା, ଧନ ଯଶ ପୌରସ ପୁତ୍ର ପିତା ଭର୍ତ୍ତା ସବୁ କିଛି ଥିଲା, ସବୁ ଛାଡ଼ିଦେଲା ପରେ ଗୋଟାକ ଲୋଭରେ ଏଇଠୁ ତ ସବୁ ପାଇବି, ଏଗୁଡ଼ାକ କାଇଁ ଧରିବି, ଏଇଠୁ ଯାହା ପାଇବି ଆଉ ଏଗୁଡ଼ାକ କିଛି ଆବଶ୍ୟକ ନାହିଁ, ସେଇଟା ଯଦି ଭଲ ରହିଗଲା ମଣିଷର ତାଠୁ ବଳିକିରି ବଡ଼ ଦୁର୍ଭାଗ୍ୟ ଦୁରାବସ୍ଥା ଆଉ କିଛି ଅଛି କି? ଆପଣମାନେ କଳ୍ପନା କରୁନାହାନ୍ତି ଟିକେ, ସହଜେ ରମଣୀମାନଙ୍କୁ ପତିଙ୍କ ପରିତ୍ୟାଗ, କେଡ଼େ କେଡ଼େ ଘଟଣା ମୁସଲମାନ ରାଷ୍ଟ୍ରମାନଙ୍କରେ ହେଇଯାଉଛି ଦେଖୁନାହାନ୍ତି, ତଲାକ ଶବ୍ଦକୁ ଆଶ୍ରୟ କରିକିରି ନେଇକି ତଲାକ। ଆମ ସନାତନ ଭୂମିରେ ଏଇଟା ପଶିନଥିଲା, ଏବେ ଟିକିଏ ଟିକିଏ ମୁଣ୍ଡ ଉଠୁଛି କାଁ ଭା, ଏଇଟା ପଶିନଥିଲା। ଆମ ବନ୍ଧନ ଡାଇ ଭଳିଆ ପବିତ୍ର ବନ୍ଧନ ଯେ ଅଗ୍ନି ବେଦ ବ୍ରାହ୍ମଣ ଥାଇ ଏମିତି ଯୋଡ଼େଇ ପତି ଅସମର୍ଥ ରୋଗାକ୍ରାନ୍ତ ମଦ୍ୟପ ହେଇଗଲେ ମଧ୍ୟ ପତ୍ନୀ ତାକୁ ଛାଡ଼ିପାରିବନି, ପତ୍ନୀ ଯାହା ହେଇଗଲେ ମଧ୍ୟ ପତି ତାକୁ ଛାଡ଼ିବାର ବ୍ୟବସ୍ଥା ନାହିଁ, ଆମର କିଏ କାହାକୁ ଛାଡ଼ିବାର ପ୍ରଶ୍ନ ଉଠୁନି, କେହି କାହାକୁ ଛାଡ଼ିଦେବାର ପ୍ରଶ୍ନ ଉଠୁନି। ଏମିତିକା ଗୋଟେ ବନ୍ଧନ, ଏମିତିକା ଗୋଟେ ଯୋଡ଼େଇ ଆମ ସନାତନ ଧର୍ମରେ ମୁନିରେ ସେମାନେ ତିଆରି କରିଥିଲେ, ଆମକୁ 50 ବର୍ଷ ଲାଗିଲା ସେଟା ଫଟେଇବାକୁ, ସେ ଦୃଢ଼ ବନ୍ଧନକୁ ଭାଙ୍ଗି କୋର୍ଟରେ ରେଜିଷ୍ଟ୍ରେସନ କରିବା ସିଷ୍ଟମକୁ ଆସିବା ପାଇଁକି ଆଉ ଆମର ତା ଉପରେ ଗୁରୁତ୍ୱ ଅଛି କି? ଆଉ ସେ ବନ୍ଧନ ଉପରେ ଆମର ଗୁରୁତ୍ୱ ନାହିଁ, ଆଜୀବନ ସୁଖ ଶାନ୍ତିର ବ୍ୟବସ୍ଥା ଆମ ପାଇଁ ଋଷିମୁନିମାନେ କରିଦେଇଥିଲେ, ଯେଉଁଟାକୁ ଟିକିଏ ଆଉ କ'ଣ ଅନ୍ୟାନ୍ୟ ସ୍ଥାନରେ ଟିକିଏ ହିଚକିଚି କଥା ଭାଷାରୁ ଆଉ ମୁହଁ ଚାହୁଁଛୁ ହେଇ ନାହିଁ ନା, ଆଉ କ'ଣ ଅନ୍ୟାନ୍ୟ ନେସନ ମାନଙ୍କରେ ସାଙ୍ଗେ ସାଙ୍ଗେ ଛାଡ଼ପତ୍ର, କେତେ କଳହ କେତେ ଝାମଲା କେତେ କ'ଣ ହେଇଗଲେ ମଧ୍ୟ ଭାରତ ହୁଏରେ ସେଟା ଥିଲା କି? ଇଏ ସହୁଥିଲା ସେ ସହୁଥିଲା ସେମିତି ଚଳୁଥିଲେ, ସେସବୁ ନାଁ ଦେଇଥିଲେ ଅଥବା ଦମ୍ପତି କଳହ ବହୁ ଆଡମ୍ବର ଲଘୁ କ୍ରିୟା, କିଏ ସେ ଭିତରେ ପଶୁନି, ତାଙ୍କର ସେ କ'ଣ କରୁଛନ୍ତି କରନ୍ତୁ। ଦିନକ ବାଡ଼ିଆ ପିଟା ଗାଳି ଦିଆ ନିଆ ହେବେ, ରାତିକି ଡକାଡକି ହେଇ ଖାଇ ବସିବେ, ଏ ବ୍ୟବସ୍ଥା ଥିଲା ଆମର। ଅତଏବ ଏତାଦୃଶ ଗାଢ଼ ଦାମ୍ପତ୍ୟରେ ବା ଭାବ ରାଜ୍ୟରେ ଯଦି ପ୍ରତ୍ୟାଖ୍ୟାନଠୁ ବଳି ବଡ଼ ବଜ୍ର ମସ୍ତକରେ ଆଉ କିଛି ପଡ଼ିବାର ଅଛି କି? ତେଣୁ ଆମର ଏଇଟା ହେଉଛି ଚରମ ଦୁଃଖ ଚରମ ଭୟର ସମୟ। ଶ୍ୟାମ ସୁନ୍ଦର ସତ କଥା କହ ତ, ତୁମେ କାହିଁକି ଜନ୍ମ ହେଇଛ ବ୍ରଜରେ? ତୁମେ ବ୍ରଜରେ କାହିଁକି ଜନ୍ମ ହେଇଛ? ତମେ ଅନ୍ୟ ଜାଗାରେ ଯୁଠି ଯୁଠି ସବୁ ଜନ୍ମ ହୋଇଥିଲ, ସେଠି କ'ଣ ପାଇଁ ଜନ୍ମ ହୋଇଥିଲ, ଏଠି କ'ଣ ପାଇଁ ଜନ୍ମ ହୋଇଛ? ଆଉ ସେଠି ଜନ୍ମ ହେଲା ପରେ ଆଜି ପର୍ଯ୍ୟନ୍ତ ତୁମେ କେଉଁଠି କରିଛ, କ'ଣ କରିଛ? ତମେ ଯୋଉ କାର୍ଯ୍ୟ ପାଇଁ ଜନ୍ମ ହୋଇଛ ଏଠି, ସେଇ କାର୍ଯ୍ୟଟି କରିଛ। କ'ଣ ଏଠିକାର କାର୍ଯ୍ୟ ତମର? ନା ବ୍ରଜବାସୀଙ୍କର ଭୟ ଦୂର, ଏତିକି ହିଁ ତମର ଅଭିଜାତ, ତୁମ ଜନ୍ମ ହେବାର ଏତିକି ହିଁ କାରଣ, ଏତିକି ହିଁ କାର୍ଯ୍ୟ, ଏବଂ ପିଲାଦିନରୁ ତୁମେ ସେଇତକ ହିଁ କରିକରି ଆସିଛ, ଆଉ କିଛି ନୂଆ କଥା କରିନ। ଯେତେବେଳେ ଯେତେବେଳେ ବ୍ରଜବାସୀଙ୍କ ଉପରେ କୌଣସି ପ୍ରକାର ଦୁଃଖ କି ଭୟ ଆସିକିରି ପଡ଼ିଛି, କେହି କିଛି କରିନାହାନ୍ତି, ତୁମେ ଏକୁଟିଆ ତାଙ୍କୁ ରକ୍ଷା କରିଛ। ଯେପରି ସର୍ବୋତ ଭାବରେ ଭଗବାନ ଆଦି ପୁରୁଷ ନାରାୟଣ ଦେବଲୋକକୁ ରକ୍ଷା କରନ୍ତି, ସୁରଲୋକ ଗୁପ୍ତା ଗୁପ୍ତା ରକ୍ଷାକର୍ତ୍ତା ଯେମିତି ରକ୍ଷା କରନ୍ତି ଦେବଲୋକକୁ, ସେଇଭଳିଆ ତୁମେ ରକ୍ଷା କରି ଆସିଛ।
आज जितने दुखटा विपदटा शेष सीमार इंद्रर वज्र मरी आमको एत दुख ही न था कालियानाग गिड़ी आमको एत दुख ही न था मुंज बणर अग्नि जली पोड़ मरी आमर एत दुख ही न था अघासुर गिड़ी आमको एत दुख ही न था आज दु दुख रे मर को जाऊ कृष्ण त्यगता एटा तम असह्य हो जी आम प्राण प्राण जीवन जीवन हृदय हृदय ताद्वारा आम त्यक्त ए भयठू भय अच्छी श्याम सुंदर आम पाई तुम्हें पर जन्म हो ब्रजर भय दूर करने को श्याम सुंदर आमर भय एक दूर कर श्याम सुंदर ए मुहूर्त दूर कर आउ कौतुक करनी आउ खेल करनी आउ कौन अच्छी तुम हृदय भितर जथेष्ट आम आउ सहय कर संख्यार गोपांगना मैंने तीन शह कोटी बोली तीन शत कोटी इथर लेखा अच्छे आम षोल सहस्र बोली कहजे ना कि षोल सहस्र संख्यागत नुहे भगवान षोल कला तो प्रत्येक कला नहीं कोटि कोटि गोपी सृष्टि प्रत्येक कलारु सहस्र कहले असंख्य अनंत एटा आम बहुत थर आलोचना करचे अगणती सहस्र अर्थात अगणती असंख्य प्रत्येक कलारे षोलटी कलारे षोल असंख्य वाहिनी तेणु आम षोल सहस्र बोली कहे ये अर्थ से व्यवहार कराए ना गणती षोल सहस्र नुह प्रकृत गणती रे अनंत किंतु तार गणती हिसाब दे तीन शत कोटी गोपिका विशेष ग्रंथ रे ग्रंथ रात मो मन पकड़ कह दरकार पड़े तीन शत कोटी गोप कुमारी आम आपण को आशा करी बसीचु आसीचु आपण जदि आमको प्रत्याख्यान करेंगे श्याम सुंदर ये तो आम निश्चित भाव में प्राण जीव आपण सामने अच्छा देखुचु आम अनुरोध करुचु जदि निश्चित भाव में आमको प्रत्याख्यान करदे त्याग करदे श्याम सुंदर आम निश्चय प्राण पल या बड़ भय ब्रजरे आउ किसी अच्छी जिते जगत में व्यापी जब खबर कागज बाहरी पड़ बण भितर पड़ियाटार तीन शह गोप कन्या एकाठी मरिकी पड़ती या ब्रज पी आ कौन बड़ भय अच्छी कि तुम्हें पा जन्म हो ब्रजर भय दूर करने महाविपत्ति गुड़ाक तुम रक्षा करमको अंत तो से रक्षा कर केमती तुमको रक्षा करी कह रक्षा कर उपाय कौन श्याम सुंदर आहरी मुह खोली आम कहू केमी रक्षा करार उपाय किंकरण आम किंकरी समूह तन्न तेबे निधे ही निधान करंतु स्थापन करंतु कर पंगज हे आर्त बंधु तप्त स्तनेशु च शिरसु आम मान शिरे हस्त स्थापन कर शिर में कहीं हस्त स्थापन करे बचिले तो तप्त स्तनेशु कर स्थापन द्वारा शिर में कहीं स्थापन करे हस्त ना शिर में हस्त स्थापन पूर्वक श्याम सुंदर प्रिय तुम आज शपथ कर एमती कल बोले एमती हईराण आमको आज तुम्हें केवे कह अर्थात प्रत्याख्यान मारे केवे कह जीवन में शपथ कर कम भाव नुहटा कम अधिकार नुहे कृष्ण एतिकरे ब्रजांगना मैंने आई पारे कंठ गदगद हो उठला अंतिम कथा तो कहीदे आउबा कौन कही था आउबा कौन कही था स्तब्ध ही गले मुक ही गले श्याम सुंदर तुम इच्छा तुम कृपा जहा करुच कर कंठ गदगद होगा चक्षु बाष्पाकूल होगा नीरव होकर श्री शुक उवाच
ଅର୍ଥ ଥିଲା। ସମସ୍ତେ ଅଛନ୍ତି ଏଠି ଶ୍ରୀ ଶୁକବାଚ କାହାରି ନାଁ କୁହାଯିବ ଦେଖି, କାହାରି ଯଶୋଦାଙ୍କ ଛଡ଼ା ରୋହିଣୀଙ୍କ ଛଡ଼ା ଆଉ କାହାର ନାମ ଉଚ୍ଚାରଣ ହେବ ନାହିଁ। ଶୁକଦେବ ଗୋସ୍ୱାଇଙ୍କି କଟକଣାଟା ଅଛି ପୂର୍ବରୁ, ତେଣୁ କାହାରି ନାମ ଉଚ୍ଚାରଣ କର, ସମସ୍ତେ ଅଛନ୍ତି। ସମସ୍ତ ସିଦ୍ଧା ଗୋପୀ ଏଠି ଅଛନ୍ତି, ଆମେ ପଛକୁ ଯିବା ବେଳେ ଟିକେ ଡେରି ହେଇଯିବ। କେତେକ ଗୋପୀ ଆସିପାରି ନାହାନ୍ତି, ଦୁଇ ଧରଣ ତା ଭିତରେ ଆମେ ସେତେବେଳେ ଆଲୋଚନା କରିଦେଇଛେ, ଆପଣ ସେତେବେଳେ ଅନୁପସ୍ଥିତ ଥିଲେ ସେ ସମୟଟାରେ। କିଏ କିଏ ଆସିଥିଲେ, କିଏ କିଏ ଅଟକି ଗଲେ, କିଏ କିଏ ଆରଥର ରାସକୁ ଆସିବେ, କିଏ କିଏ ଆଉ କିଛି ଦିନ ବିତିଯିବ ରାସମଣ୍ଡଳକୁ ଆସିପାରିବେ ନାହିଁ, ଏସବୁ ଜିନିଷ ଗୁଡ଼ାକ ଭିତରେ ଆସିଥିଲା ଟିକେ ଟିକେ ଆମେ ଆଲୋଚନା ହେଇଛି, ଯୋଉଠି ଯେତିକି ଦରକାର ଆଲୋଚନା। ଶ୍ରୀ ଶୁକବାଚ ଏତେ ବିକଳ ବିତଙ୍ଗ ତା ସାଙ୍ଗ ଶ୍ରୁତ୍ୱା ଯୋଗେଶ୍ୱରେଶ୍ୱର ପ୍ରହସ୍ୟ ସଦୟଂ ଗୋପୀ ରାତାରାମୋପ୍ୟରି ରମନ୍ତ। ଯେତେବେଳେ ଗୋପାଙ୍ଗନାମାନେ କହିଲେ ଆମ ମସ୍ତକରେ ହସ୍ତ ସ୍ଥାପନ ପୂର୍ବକ ଶପଥ କର, ତାମାନେ ଗୋପାଙ୍ଗନାମାନେ ବୁଝି ସାରିଛନ୍ତି ଯେ କୃଷ୍ଣଙ୍କର ମଧ୍ୟ ଆମଠୁ ବଡ଼ ସମ୍ପତ୍ତି ଆଉ କିଛି ନାହିଁ, ନହେଲେ ନିଜ ମସ୍ତକରେ କେହି ହସ୍ତ ଥିବା କଥା କହିଥାନ୍ତେ। ଭାବମୟୀ ବ୍ରଜାଙ୍ଗନାମାନେ ମଧ୍ୟ ଅନୁଭବ କରୁଛନ୍ତି ଯେ ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ବଡ଼ ସମ୍ପତ୍ତି, ସର୍ବଶ୍ରେଷ୍ଠ ସମ୍ପତ୍ତି ଆମେ ନାହିଁ। ଯଦି ତାଙ୍କର ବଇଁଶୀଟା ବଡ଼ ସମ୍ପତ୍ତି ହେଇଥାନ୍ତା ତ ବଇଁଶୀ ଧରି ଶପଥ କର ବୋଲି କହିଥାନ୍ତେ ନାଇଁ କି? ନାହିଁ ଯଦି ତାଙ୍କର ମୟୂର ଚନ୍ଦ୍ରିକାଟା ସବୁଠୁ ବଡ଼ ପ୍ରିୟ ହୋଇଥାନ୍ତା ତାହେଲେ ତାକୁ ଧରି ଶପଥ କର ବୋଲି କହିଥାନ୍ତେ। ଆମମାନଙ୍କ ମସ୍ତକରେ ହସ୍ତ ନିଧାନ ପୂର୍ବକ ଶପଥ କର ବୋଲି କହୁଛନ୍ତି, ଅନ୍ତଃକରଣରେ କେତେ ବଡ଼ ଦୃଢ଼ତା ଆଉ ବିଶ୍ୱାସ ଯେ ଆମେ କୃଷ୍ଣଙ୍କଠୁ ଅଧିକ ପ୍ରିୟ, ଆମଠୁ ଅଧିକ ପ୍ରିୟ ବସ୍ତୁ ଆଉ କୃଷ୍ଣଙ୍କର କିଛି ନାହିଁ। ବିଶ୍ୱାସଟା ବଡ଼ ଜିନିଷ, ଯେ ଭକ୍ତି ରାଜ୍ୟରେ ବିଶ୍ୱାସଟି ହେଉଛି ବଡ଼ ଜିନିଷ। ସର୍ବୋତ୍ତମ ହୟା ଆପନାକେ ଚତନ ଚର୍ତ୍ତାମୃତ, ଶାସ୍ତ୍ର ତ ଗୋଟେ ସିଦ୍ଧାନ୍ତ ଦେବା ପାଇଁ ଆଉ। ସର୍ବୋତ୍ତମ ହୟା ଆପନାକେ ତୁଚ୍ଛ ମାନେ କୃଷ୍ଣ କୃପା କରିବେନ ଦୃଢ଼ କରି ଜାଣେ, ମୋ ପ୍ରଭୁ ମୋତେ ନିଶ୍ଚୟ ରକ୍ଷା କରିବେ, ଏ ଦୃଢ଼ତାଟା ଥିବ ଭକ୍ତି ରାଜ୍ୟରେ, ଏଇଟା ହେଉଛି ସମ୍ବଳ ମେରୁଦଣ୍ଡ ତୁଲ୍ୟ। ଇଆଡ଼େ ନିଜେ ମହାନ ବ୍ୟକ୍ତି ହେଇଥିବ, ନିଜ କତି ତୁଚ୍ଛ ତୃଣ ତୁଲ୍ୟ ବିବେଚନା କରୁଥିବ, ମୁଁ ଏତେ ବଡ଼। ଯେମିତି ବ୍ରଜାଙ୍ଗନମାନେ ଜାଣୁଛନ୍ତି ଆମଠୁ ବଡ଼ ବଡ଼ ସମ୍ପତ୍ତି ଆଉ କୃଷ୍ଣର କିଛି ନାହିଁ, ତଥାପି କିଙ୍କରି ଭଳିଆ ନିଜକୁ ସମର୍ପଣ କରୁଛନ୍ତି ନିକଟରେ, କିଙ୍କରି ବୋଲିକିରି ନିଜକୁ କହୁଛନ୍ତି, ସାରା ଅନ୍ତଃକରଣରେ ଅଛି ଯେ ଆମଠୁ ବଡ଼ ସମ୍ପତ୍ତି କୃଷ୍ଣଙ୍କର ଆଉ କିଛି ନାହିଁ, ଆମକୁ ସେ କେବେ ହେଲେ ହରେଇ ଦେବାକୁ ଚାହିଁବେନି। ସର୍ବୋତ୍ତମ ହୟା ବଂଶୀଠାରୁ ମୟୂର ଚନ୍ଦ୍ରିକା ଠାରୁ ମଧ୍ୟ ଆମେ ଆହୁରି କୃଷ୍ଣର ନିଜ ଦେହ ଠାରୁ ପ୍ରମାଣ ବାକ୍ୟ ସବୁ ଅଛି ଅଛି ଆତ୍ମା ଆତ୍ମା ଠାରୁ ମଧ୍ୟ ତୁମେମାନେ ମୋର ଆଉ ପ୍ରିୟ ବୋଲି କହିଛନ୍ତି, ଅତି ପ୍ରିୟ ଆମେ କୃଷ୍ଣଙ୍କର। ତଥାପି ନିଜକୁ କିଙ୍କରି ହତଭାଗିନୀ ପ୍ରତ୍ୟାଖ୍ୟାତା ଭଳିଆ ନିଜକୁ ଉପସ୍ଥାପନ କରୁଛନ୍ତି, କିଲ ତମେ ଯଦି ତାର ଏତେ ବଡ଼ ପ୍ରିୟ ତମେ ସେ ଦାବିଟା କରିପାରନ୍ତ ନା? ସେଇଟା ଏ ମାର୍ଗର ସିଦ୍ଧାନ୍ତ ନୁହେଁ, କାର୍ଯ୍ୟ ନୁହେଁ। ଏ ମାର୍ଗର ସିଦ୍ଧାନ୍ତ ହେଲା ସବୁଠାରୁ ଉତ୍କୃଷ୍ଟ ହେଇଥିଲେ ମଧ୍ୟ ଆପଣଙ୍କେ ତୁଚ୍ଛ ମାନେ ନିଜକୁ ଛୋଟ ମାନେ କରୁଥିବ, ସର୍ବୋତ୍ତମ ସିଏ ସର୍ବୋତ୍ତମ ହୟା ଆପଣଙ୍କେ ତୁଚ୍ଛ ମାନେ କୃଷ୍ଣ କୃପା କରିବେ ନ ଦୃଢ଼ କରି ଜାଣେ, ମୋ ପ୍ରଭୁ ମୋତେ ଅବଶ୍ୟ ରକ୍ଷା କରିବେ, ଏ ବିଶ୍ୱାସ ଆଉ ଦୃଢ଼ତା ରହିବା ଭକ୍ତି ରାଜ୍ୟର ଗୋଟେ ବଡ଼ ଜିନିଷ। ଯାହା ହଉ ଯେତେବେଳେ ଏମାନେ କହିଦେଲେ ଆମ ମସ୍ତକରେ ହସ୍ତ ସ୍ଥାପନ ପୂର୍ବକ ଶ୍ୟାମସୁନ୍ଦର ଶପଥ କରାଯି, ଆଉ ଏମିତି କେବେ ଆମକୁ ହଇରାଣ କରିବନି, ଆଉ କେତେବେଳେ ହେଲେ ଆମକୁ ପ୍ରତ୍ୟାଖ୍ୟାନ ବାଣୀ ଶୁଣେଇବନି। ଏତିକିବେଳେ ଭଗବାନ ଏମାନଙ୍କର ଏହି ପ୍ରକାରର ବାକ୍ୟ ଶୁଣି ଆଉ ସମ୍ଭାଳି ପାରିଲେନି, ହସିଦେଲେ। ପ୍ରହସ୍ୟ ଯେମିତି ହସିଦେଲେ ସେ ହସଟାରୁ ଜଣାପଡ଼ିଯିବନି କି? ଗୋପାଙ୍ଗନା ଜାଣି ପକେଇଲେ ଯେ ଏ ହାସ
ଏକ ଛଳନାମୟ କାର୍ଯ୍ୟ ଥିଲା ହାସରୁ ସେଟା ଜଣାପଡୁଛି ଯେମିତି ଆମେ ଗୋଟିଏ ଜିନିଷ ଲୁଚେଇ ଦଉଛେ ମାଙ୍କର ଚାବିଟି ଲୁଚେଇ ଦେଇଛି ଅଳଙ୍କାର ବାକ୍ସର ସେ ବ୍ୟତିବ୍ୟସ୍ତ ହେଇକି ଖୋଜି ପକାଉଛନ୍ତି ଅଳଙ୍କାର ଚାବିଟା କୁଆଡେ ଗଲା କୁଡି ଥୋଇଦେଲି ଚାବି ପକେଇ ପାରୁନି ଖୋଲା ଅଛି ବାକ୍ସଟା ଚାବିଟା ପକେଇଲେ ତ କୁଆଡେ ଯିବି ହଜାରେ କାମ ଅଛି ସେତେବେଳେ ଗୋଟେ ପୁଅ ଥିଲା ସେଠି ସେ ହସିଦେଲା ଚଣ୍ଡାଳ ତୁ ରଖିଛୁ ଆଣେ ଶୀଘ୍ର କେମିତି ଜାଣିଲା ବା ତା ହସରୁ ସେଟା ବ୍ୟକ୍ତ ହେଇଗଲା ଠିକ ତଦ୍ରୁପ ଭଗବାନଙ୍କର ହସରୁ ବ୍ରଜାଙ୍ଗନା ମାନେ ବୁଝି ପକେଇଲେ ଯେ ଏପର୍ଯ୍ୟନ୍ତ ଇଏ ଯାହା କରୁଥିଲେ ଇଏ କେବଳ ଆମକୁ କଷ୍ଟ ଦେବା ପାଇଁ ଏକ ଛଳନାମୟ କୌତୁକ ଥିଲା ଧଇଲେ ଚୁଟିକି ସାଙ୍ଗେ ସାଙ୍ଗେ ତୁମେ କାହିଁ ଏମିତି କଲ ଯେତେବେଳେ ଜାଣି ପକେଇଲେ ଶ୍ୟାମ ସୁନ୍ଦର କେବଳ ନାନା ଭଙ୍ଗୀରେ ପ୍ରହସ୍ୟ ପ୍ର ଉପସର୍ଗଟା ଲାଗିଛି ତ ହସିବାକୁ ଲାଗିଲା ଯେତେବେଳେ ଜୋର କରି ବ୍ରଜାଙ୍ଗନା ମାନେ ପଚାରୁଛନ୍ତି ଯେ ତୁମେ କାହିଁକି ଆମକୁ ଏ ପ୍ରକାର ଛଳନାରେ ଅନ୍ତରରେ ତୁମର ପେଟରେ ଏ ଭାବ ନାହିଁ ତୁମ ଆମ ପ୍ରତି କେତେ ଉତ୍କଣ୍ଠାମୟ ପୂର୍ଣ୍ଣ କେତେ ଉତ୍କଣ୍ଠିତ ଆମକୁ ଦେଖିବାକୁ ଆମକୁ ପାଇବାକୁ ଆମ ସେଥିରେ କଥା ହେବାକୁ ଆମେ ସେଥିରେ ଗୀତ ଗାଇବାକୁ ନାଚିବାକୁ ଫୁଲ ତୋଳିବାକୁ ତୁମେ କେଡ଼େ ଉତ୍କଣ୍ଠିତ ଆମେ କଣ ଜାଣିନୁ ସେଇ ଉତ୍କଣ୍ଠା ଆଜି ତୀବ୍ର ବେଗରେ ବଢ଼ିଛି ବେଣୁ ଧ୍ୱନିରୁ ଆମେ ଜାଣିଛୁ ଅଥଚ ତାକୁ ଲୁଚେଇକିରି ପେଟ ଭିତରେ ଶତ୍ରୁବତ୍ତ ଆମକୁ ଯେ ବ୍ୟବହାର କଲ ଆମକୁ ଧର୍ମଜ୍ଞାନ ଶୁଣାଉଥିଲ ଘରକୁ ପଳା ପତି ସେବା କରିବ ବୋଲି ନାରୀ ଧର୍ମ ଶିଖଉଥିଲ ଆମକୁ କାହିଁକି ପାଲା କରୁଥିଲ କାହିଁ କରୁଥିଲ ଯେତେବେଳେ ବାରମ୍ବାର ପଚାରିଲେ ଆଜ୍ଞା ରାସ ଏଡ଼ାର ସମୟ ଜିନିଷ ଆମେ ମୋଟେ ଭିତରକୁ ଯାଉନେ ମୋଟେ ଭିତରକୁ ଯାଉନେ ଉପରେ ଉପରେ ଯାଉଛେ ତ ଶ୍ୟାମ ସୁନ୍ଦର ଶ୍ରୀକୃଷ୍ଣ କହିଲେ ବୋଲେ କି କରିଛି ତମକୁ ଏମିତି ଭଲ କରିଛି କଣ ଭଲ କରିଛ ନା ଜୀବନ ଯାକ ମୁଁ ଯୋଉ ଦୁଃଖ ଭୋଗୁଥିଲି ଆଜି ତମକୁ ପାନେ ଦେଇଛି ଶ୍ୟାମ ସୁନ୍ଦର ଆମେ କଣ ଜୀବନ ଯାକ ତୁମକୁ ଦୁଃଖ ଦଉଥିଲୁ ତମେ ଆମକୁ ପାନେ ଦେଇଛ ଆଜି ପ୍ରିୟତମା ଗଣ ବ୍ରଜ ସୁନ୍ଦରୀ ଗଣ ତୁମେ ଜାଣ ତୁମେ ମୋତେ ଯେତିକି ପରିମାଣରେ ଭଲ ପାଅ ତାର କୋଟି ଗୁଣରେ ମୁଁ ତୁମକୁ ଅଧିକ ଭଲ ପାଏ ଆଜ୍ଞା ଭଗବାନ କହିଛନ୍ତି ଅହଂ ଭକ୍ତ ପରାଧୀନ ନ ସ୍ୱତନ୍ତ୍ର ଏବ ବ୍ରିଜ ଭକ୍ତେଭ୍ୟୋଗ୍ରସ୍ତ ହୃଦୟ ଭକ୍ତ ଭକ୍ତ ଜନପ୍ରିୟ ମୋ ଅଙ୍ଗକୁ ଚାରିବାଡ଼ି ବାଡ଼େଇଲେ ମୋତେ ବାଧିବନି ଏଗୁଡ଼ା ଆମର ଆଲୋଚନା ହେଇଛି ସବୁ ଏଇ ଶ୍ଳୋକ ଗୁଡ଼ାକ ମୋ ଭକ୍ତକୁ ଯଦି କିଏ ବାହାରେ ମାରିଦେଲା ଚଟକିରି ମୁଁ ସମ୍ଭାଳି ପାରିବିନି ମୋତେ ବାଧିଯିବ ସେଟା ତା ଦେହର କଷ୍ଟଟା ମୋ ଦେହରେ ଆସିଲା ଗେ ମୋ ଦେହରେ ଆସିଲା ଗେ ମୋର ଭକ୍ତର କଷ୍ଟ ସେ ନିଜେ ବୁଝିପାରେ ନା କାହିଁକି ବୁଝିପାରେ ନା ତା ମନଟି ତ ମୋ ପାଖରେ ଅଛି ତା ଦେହରେ ତ ସେ ଅଚେତ ଦେହକୁ କିଏ ଚାପଡ଼େ ମାରିଲା କି ଛେପ ମେଞ୍ଚେ ପକେଇଲା ସେ ବୁଝିପାରେ କିନ୍ତୁ ବୁଝିବ କିଏ ସେ ମୁଁ ସେଟାକୁ ଭୋଗ କରେ ତାର ଦୁଃଖ ତାର ଯନ୍ତ୍ରଣାଟାକୁ ମୁଁ ଭୋଗ କରେ ଅବଶ୍ୟ ମୋର ଦୁଃଖ ଯନ୍ତ୍ରଣାଟାକୁ ମୋ ଭକ୍ତ ଭୋଗ କରେ ସାଧୁନାଂ ହୃଦୟଙ୍ଗ ମହ୍ୟମ ସାଧବ ହୃଦୟଙ୍ଗ ତ୍ୱହମ୍ ସେମାନେ ମୋର ହୃଦୟ ମୁଁ ତାଙ୍କର ହୃଦୟ ଦୁଃଖ ସୁଖଟା ଅନୁଭବ ହୁଏ ହୃଦୟରେ ସାଧୁମାନେ ମୋର ହୃଦୟ ମୁଁ ସାଧୁମାନଙ୍କର ହୃଦୟ ସାଧୁମାନେ ଦେହ ମୁଁ ହୃଦୟ ମୁଁ ଯୋଉଠି ଦେହ ସାଧୁମାନେ ହୃଦୟ ମୋତେ ଯଦି ଦୁଃଖ ହେଲା ସାଧୁମାନେ ବିଚଳିତ ହୋଇଯିବେ ମୋର ଟିକେ ହେଲେ ଅସୁଖ ସେ ଦେଖିପାରିବେନି ଜଗନ୍ନାଥଙ୍କର ଭୋଗରାଗରେ ଯଦି ଟିକେ ଡେରି ହେଇଗଲା କି ଅନିୟମିତ ହେଇଗଲା ସାଙ୍ଗେ ସାଙ୍ଗେ ରାନ୍ଧିକିରି ନେଇ ପକେଇଛନ୍ତି କମଳାବାଇ ପ୍ରଭୃତି ପ୍ରଭୁ ଆଜି ଖାଇନାହାନ୍ତି ଭୋକରେ ବସିଛନ୍ତି ଟିକେ ଭୋଗ ଲଗେଇଦେଲୁ ଘରେ ଟିକେ ରାନ୍ଧିକିରି ପ୍ରଭୁ ଟିକେ ଠିକ ଆସି ଖାଇଦେଇ ପଳତ
ସେ କଣ କରୁଛନ୍ତି ପଡ଼ା ସୁହାର ମାନେ କରୁଥାନ୍ତୁ, କେତେବେଳକୁ ଦେବେ ଯେ? କାହାକୁ ବାଧୁଛି? ପ୍ରଭୁଙ୍କର ଯଦି କିଛି ଦୁଃଖ ହେଲା ସେଟା କାହାକୁ ବାଧୁଛି? ସାଧୁଙ୍କୁ ବାଧେ। ଠିକି ତଦ୍ରୁପ ସାଧୁଙ୍କର ଯଦି କିଛି ଦୁଃଖ ହେଲା ଭକ୍ତମାନଙ୍କର ସେଟା ପ୍ରଭୁଙ୍କୁ ବାଧେ। ଅତଏବ ଏତାଦୃଶ ତୁମେ ମୋର ପ୍ରିୟ, ନିଜର ଆପଣାର ସବୁକିଛି ତୁମକୁ ନେଇ ମୁଁ, ମୋର ମହିମା, ମୋର ଭଗବତ୍ତା, ମୋର ଯାହା କିଛି ସୁନ୍ଦରୀ ଗଣ ତୁମମାନଙ୍କୁ ନେଇ। ହେଲେ ସତ କଥା ଯେ, ତ ଜଳ କ୍ରୀଡ଼ା କାଳରେ, ନୌକା ବିହାର କାଳରେ, କୁସୁମ ଚୌନ କାଳରେ, ଆଜି ପର୍ଯ୍ୟନ୍ତ ମୁଁ ଯେତେ ଥର ଉତ୍କଣ୍ଠା ଆବେଗରେ ଆକୃଷ୍ଟ ହୋଇ ତୁମମାନଙ୍କୁ ସହ ମିଳିତ ହେବା ପାଇଁ ମୁଁ ଯାଇଛି, କେତେ ପ୍ରକାରର ଭାବ ଭଙ୍ଗୀ ବାମ୍ୟ ଭାବ ଦେଖେଇ ଛଳନାମୟ କଥା କହି ସବୁବେଳେ ମୋତେ ହଇରାଣ କର ତମେ, ସବୁବେଳେ ମୋତେ ତମେ ହଇରାଣ କର। ମୁଁ ଦିନେ ଚିନ୍ତା କରି ବସିଲି ସଖୀଗଣ, ଯେ ମୋତେ ସବୁବେଳେ କାହିଁକି ଏମିତି ହଇରାଣ କରୁଛନ୍ତି? ଆଲୋ ଟିକେ ଗପସପ କରିବା, ହଁ ନ ମୋ ମା କହିଥିଲା ଶୀଘ୍ର ପାଣି ଧରିକି ଆ ବୋଲି, ଯିବନି ସେଠି ରହିବ, କିନ୍ତୁ ଏମିତି ଉଡ଼ିଏ କହିବ, ନାନା ପ୍ରକାର ବାମ୍ୟ ଭାବ ଦ୍ୱାରା, ଏଟାକୁ ବାମ୍ୟ ଭାବ ବା ପ୍ରତିକୂଳ ଭାବ କୁହାଯାଏ, ବାମ୍ୟ ଓ ଦାକ୍ଷିଣ୍ୟ ଦୁଇଟା ଜିନିଷ ଅଛି, ଦାକ୍ଷିଣ୍ୟଟା ଅନୁକୂଳାତ୍ମକ, ଏହା ସବୁ ଶାସ୍ତ୍ରର କଥା। ବାମ୍ୟ ପ୍ରୟୋଗ ଦ୍ୱାରା ତୁମେମାନେ ମିଳନ ପୂର୍ବାବସ୍ଥାରେ ମୋତେ ଯେପରି ହଇରାଣ କର, ଆଜି ମୁଁ ତୁମକୁ ସେମିତି ହଇରାଣ କରିଛି। ଏ କଥା ହେଉଛି ଶ୍ୟାମଚନ୍ଦ୍ରଙ୍କର ଉକ୍ତି। ଅତଏବ ପ୍ରିୟତମା ଗଣ, ଆଜି ତୁମ ଉପରେ ମୁଁ ବିଜୟ ଲାଭ କରିଛି, ସବୁବେଳେ ତମେ ମୋତେ ଜୟ କରୁଥିଲ, ମୁଁ ଶେଷକୁ ନାନା ପ୍ରକାର ମିଠା କଥା କହି ଖୋସାମତ କରି ତୁମକୁ ମନେଇ ଆପଣାର କରୁଥିଲି, କିନ୍ତୁ ଆଜି ମୁଁ କାପତ୍ୟ ଭାବ ଗ୍ରହଣ ଦ୍ୱାରା ତୁମମାନଙ୍କୁ ଜୟ କରିଛି, ମୋର ବିଜୟ ହୋଇଛି, ତମର ପରାଜୟ ହୋଇଛି। ଲଜ୍ଜା ସଙ୍କୋଚ ସବୁ ପରିତ୍ୟାଗ କରି ଶେଷରେ ଖୋଲିକିରି ତୁମ ଅନ୍ତରର କଥା, ଯାହା ନ କହିବା କଥା ଶେଷକୁ ତାହା ମଧ୍ୟ ତୁମ ପାଟିରୁ ବାହାର କରେଇଲି। ବୁଝୁଛନ୍ତି ନା, କଥାଗୁଡ଼ାକ ରହସ୍ୟ ବୁଝୁଥାନ୍ତୁ, ଛୋଟିଆ ଜିନିଷ ନୁହଁ। ଅତଏବ ପ୍ରିୟତମାଗଣ, ଯେହେତୁ ମୋର ବିଜୟ ହୋଇଛି, ମୁଁ ଆଜି ଯାହା କହିବି ତୁମେ ତା କରିବ। ଏତକ ଗଲା ରହସ୍ୟ ଶବ୍ଦର ଭିତରେ ଥିବା। ତାପରେ ଅଛି ସଦୟ। ସଦୟ ଶବ୍ଦରେ କଣ କହୁଛନ୍ତି? ସଦୟ ଶବ୍ଦରେ କହୁଛନ୍ତି ଯେ ଯେହେତୁ ଆଜି ତୁମମାନଙ୍କ ଉପରେ ମୋର ବିଜୟ ହୋଇଛି, ମୁଁ ତୁମକୁ ଜୟ କରିଛି, ହେ ବ୍ରଜ ସୁନ୍ଦରୀ ଗଣ, ତୁମେମାନେ ନିଜ ତରଫରୁ ଆଜି ଆଗେଇ ଆସି ସୁବର୍ଣ୍ଣ ହାର ତୁଲ୍ୟ ତୁମମାନଙ୍କର କୋମଳ ବାହୁ ଦ୍ୱାରା ମୋର କଣ୍ଠ ଲମ୍ବିତ କର, ଓ ନିଜ ତରଫରୁ ତୁମେ ଆଜି ମୋର ବିଜୟର ସୂଚନା ଦେଇ ଅଧରାମୃତ ପାନ କରା। ଏ କଥା ଟୀକାକାର କହୁଛନ୍ତି। ୟା ଭିତରେ ଆଉ ଗୋଟିଏ ଜିନିଷ ରହୁଛି, ଇତି ବିକଳ ବିତଙ୍ଗ ତା ସାଙ୍ଗ ଶ୍ରୁତ୍ୱା ଯୋଗେଶ୍ୱରେଶ୍ୱର ପ୍ରହସ୍ୟ ସଦୟଂ ଗୋପୀ ଆତ୍ମାରାମୋପ୍ୟରି ରମତ। ଇତି କୁହାହେଇଛି ଅରିରମତ, ଅରିରମତ ଅର୍ଥାତ ବ୍ରଜବାଳା ମାନଙ୍କୁ ରମଣ କରାଇଲେ, ଅରିରମତ ସେମାନଙ୍କୁ ରମଣ କରେଇଲେ ଭଗବାନ ଶ୍ରୀକୃଷ୍ଣ। ଯଦିଓ ସେ ଆତ୍ମାରାମ, ଆତ୍ମାରାମ ଶବ୍ଦର ତାତ୍ପର୍ଯ୍ୟ ଓ ଯୋଗେଶ୍ୱରେଶ୍ୱରର ତାତ୍ପର୍ଯ୍ୟ
ଆସନ୍ତାକାଲି ଆଲୋଚନା।